ଗୁରୁଦେବପୁର ନିର୍ବାଚନ ମଣ୍ଡଳୀର ବାଲିଆପାଳ ଘାଟ ନିର୍ବାଚନ ଆସିଲା ହଁ ଏଇଟା ପୁଲ କରିଦେବା ଏଇଟା ଇଲେକ୍ସନ ଟାଇମ୍ର ଆମକୁ ଫୁଟେଇ ଦେଉଛନ୍ତି ପ୍ରତ୍ୟେକ ନିର୍ବାଚନ ଆସିଲେ ସର୍ଭେ କରିବେ ପ୍ରତିଶ୍ରୁତି ଦେବେ ଚାଲିଛି 30 ବର୍ଷ ହେଲା ସାର୍ ତାଙ୍କର ଚାଲିଛି ସବୁ ଏଇ ଯୋଜନା ନଦୀର କାଳେ ବଉଳା କିମ୍ବୀର ବୁଲୁଛନ୍ତି ମିସ୍ତ୍ରୀ କେହି ରାଜି ହେଉନାହାନ୍ତି ସେଠି କୁମ୍ଭୀର ଅଛି ସେଠି କୌଣସି ପ୍ରକାର ହେଇପାରିବ ନାହିଁ କିନ୍ତୁ ଚାରିଗୁଡ଼ିଆ କୁମ୍ଭୀର ନୁହେଁ ଦିଗୁଡ଼ିଆ କୁମ୍ଭୀର ଅଛନ୍ତି ସରକାରଙ୍କ ଉପରେ ଲୋକେ ଆଶା ତୁଟେଇଲେଣି ସରକାର 21 ବର୍ଷ ହେଇଗଲା ଏପର୍ଯ୍ୟନ୍ତ ପୁଲଟେ ହେଇପାରିଲାନି ଏମିତି ବି ସମସ୍ୟା ଅଛି ଡେଲିଭରି ବି ହେଇଯାଇଛି ଏ ଡଙ୍ଗା ଭିତରେ ଘାଟ ପାରି ହେଇଥିଲେ ଘାଟର କି ସମସ୍ୟା କି କଷ୍ଟ ସେ କେବେ ଅନୁଭବ କରିନାହାନ୍ତି ସେଇଥିପାଇଁ ଆମେ ଆଗେଇ ଆସିଛୁ ଆମେ ହିଁ ଶାସ୍ତି ଦେବୁ ଏମାନଙ୍କୁ ମତେ ଏଇ ନଦୀରେ ସେତୁ କାହିଁକି ତିଆରି ହେଉନି କାହାର ଆନ୍ତରିକତାର ଅଭାବ ଏକଥା ଲୋକେ ଜାଣିଲେଣି ଲୋକେ ଜବାବ ଦେବେ ନିଶ୍ଚୟ